हेलो फ्रेंड्स, आई वेलकम ऑल ऑफ यू। आपण मन गोटे छोटिया कथा मो अनुभूति रे कहूँ, हाई एक्सपेक्टेशन टा बहुत जरूरी सिविल सर्विस पाई। जदि हाई एक्सपेक्टेशन रहइबो तले हाई प्रिपरेशन हबो आ हाईएस्ट गोल अचीव हे परबो। ये छोटिया कथा लागुची किंतु यार महत्व बहुत, कारण मो गोटे जागर अनुभव कली मो तले पढुथली दिल्ली यूनिवर्सिटी रे, जे एक्सपेक्ट मोर थिंग्स इन लाइफ, डोंट बार्गेन। ଆପଣ ନିଜର ଗୋଲ୍ ସହିତ ବାର୍ଗେନ୍ କରନ୍ତୁ ନାହିଁ। ଏଇଟା ଜିନିଷପତ୍ର ନୁହଁ କି ସାମାନ ନୁହଁ ଯେ ଆମେ ବାର୍ଗେନ୍ କରିଦେବା। ୱେସ୍ ହବା ତ ୱେସ୍ ହବା, ଆଏସ୍ ହବା ତ ଆଏସ୍ ହବା। ଡୁ ନଟ୍ ବାର୍ଗେନ୍ ୱିଥ୍ ୟୋର୍ ଗୋଲ୍, ଡୁ ନଟ୍ ବାର୍ଗେନ୍ ୱିଥ୍ ୟୋର୍ ଗୋଲ୍। ହାଇ ଏକ୍ସପେକ୍ଟେସନ୍, ହାଇ ପ୍ରିପାରେସନ୍ ଇଜ୍ କି ଟୁ ହାଏଷ୍ଟ ଗୋଲ୍। ମାନେ ମୋଟ ଉପରେ କହିବାକୁ ଗଲେ ଆପଣମାନେ ଏକ୍ସପେକ୍ଟେସନ୍ ବଢ଼ାନ୍ତୁ, ନଲେଜ୍ର ଏକ୍ସପେକ୍ଟେସନ୍ ବଢ଼ିବାର ଅଛି। ଯେତେବେଳେ ନଲେଜ୍ର ଏକ୍ସପେକ୍ଟେସନ୍ ବଢ଼ିବ, ଆପଣ ଇନଫର୍ମେସନ୍ ଗ୍ୟାଦର କରିବେ, ପ୍ରିପାରେସନ୍ ବଢ଼ି ବଢ଼ି ଚାଲିବ ଏବଂ ଆପଣ ଗୋଲ୍ରେ ପହଞ୍ଚିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ହାଇ ଏକ୍ସପେକ୍ଟେସନ୍ ଇଜ୍ ନେସେସରି ଫର୍ ସିଭିଲ୍ ସର୍ଭିସ୍। ୱିଶ୍ ୟୁ ଗୁଡ୍ ଲକ୍, ଥ୍ୟାଙ୍କ ୟୁ ଭେରି ମଚ୍।